ସତ୍ୟ ନମସ୍କାର। ଦେଖନ୍ତୁ, ଏମାନେ ଛୋଟ ଛୋଟ ଛୁଆ, ଇଏ ଚାହୁଁଛନ୍ତି ଟିକେ ଶ୍ରଦ୍ଧା, କିନ୍ତୁ ଆଙ୍କର ପାଟି ଫିଟିନି ବୋଲି ବେଜୁବାନ ବୋଲିକି ଲୋକମାନଙ୍କୁ ବାଡ଼ଉଛନ୍ତି। ଖାଇବା ଦେବା ବେଳରେ ଠେଙ୍ଗା ପାହାର ମିଳୁଛି। ତେଣୁ ଆଙ୍କୁ ସ୍ନେହ ଶ୍ରଦ୍ଧା ବି ଦେଇ ଦେଉନାହାନ୍ତି। ଆଉ କେଉଁଠି କିଏ ଟେକା ପକେଇଲାଣି ତ କିଏ ବାଡ଼େଇଲାଣି ଗଣ୍ଡା, ଠିକ୍ ହିସାବରେ ଇଏ ଖାଇ ବି ପାରୁନାହାନ୍ତି, ଖାଇବାକୁ ବି କେହି ଦେଉନାହାନ୍ତି। ଦେଖନ୍ତୁ, ଏତେ ବଡ଼ ଶୀତରେ ଆଙ୍କର କିଛି କପଡ଼ା ଅଛି ନା କିଛି ସୁଇଟର ଅଛି? ଆମେ କପଡ଼ା ପିନ୍ଧୁଛନ୍ତି, ସୁଇଟର ପିନ୍ଧୁଛନ୍ତି, ଆଉ ତଥାପି କମଳ ତଳେ ପଶୁଛନ୍ତି। ତେଣୁ ଏମାନଙ୍କୁ ଗୋଟେ ଠିକ୍ ଖାଇବାକୁ ବି କେହି ଦେଇ ଦେଉନାହାନ୍ତି। ଖାଇବା ତ ଦୂରର କଥା, ଠେଙ୍ଗା ପାହାର ବି ଲୋକମାନେ ଦେଉଛନ୍ତି। ଚିନ୍ତା କରନ୍ତୁ, ମଣିଷ ସମାଜ ଏ ଜୀବ ପ୍ରତି ଦୟା ବି ଏମାନଙ୍କ ପାଖରେ ନାହିଁ। ଏମାନେ ଏଇଭଳିଆ ବୁଲିଲା ବେଳରେ ବି ଠିକ୍ ସମୟରେ ଗୋଟେ ଖାଇବା ଦେବା ତ ଦୂରର କଥା, ତେଣୁ ଆକୁ ବାଡ଼ାବାଡ଼ି ବି କରୁଛନ୍ତି ଲୋକମାନେ। କିନ୍ତୁ ହୃଦୟ ଲୋକମାନଙ୍କର ଏତେ ନିଷ୍ଠୁର ଏମାନଙ୍କ ପ୍ରତି, ଏମାନେ କେବେ ବି ଲୋକମାନେ ଭାବୁନାହାନ୍ତି ଇଏ ବେଜୁବାନ, ଆଙ୍କର ଜୋବାନ ନାହିଁ, କେମିତି କ'ଣ ଆଙ୍କୁ ଟିକେ ଶ୍ରଦ୍ଧା ଦେବା କି ଖାଇବାକୁ ଗଣ୍ଡା ଦେବା। ଭରପୁର ପେଟ ବି ଗଣ୍ଡା ଖାଇ ବି ପାରୁନାହାନ୍ତିନି। ଆଙ୍କ ମନ ଇଚ୍ଛା ଥିଲେ ମଧ୍ୟ କ'ଣ ଖାଇବା ପାଇଁ ବି ଖାଇପାରୁନାହାନ୍ତିନି। ତେଣୁ ମୁଁ ଏ ମଣିଷ ସମାଜକୁ କହିବି, ଟିକେ ଇଏ ବେଜୁବାନକୁ ଦୟା କରନ୍ତୁ ଆଉ ଗଣ୍ଡା ଖାଇବାକୁ ଦିଅନ୍ତୁ ନା। ଯଦି ଖାଇବାକୁ ନ ଦେଇ ପାରୁନାହାନ୍ତି, ତେଣୁ ମାଡ଼ କାହିଁକି ଦେଉଛନ୍ତି? ପିଟୁଛନ୍ତି କ'ଣ ପାଇଁ? କ'ଣ ତୁମର ଅନିଷ୍ଟ କରିଛନ୍ତି? ଭଗବାନ ଏ ପ୍ରକୃତି ଦେଇଛନ୍ତି। କୁକୁର, ବିଲେଇ କିମ୍ବା ପକ୍ଷୀ ଚଢ଼େଇ ରହିଲେ ଇଏ ହେଉଛନ୍ତି ଆମର ପ୍ରକୃତି, ଭଗବାନଙ୍କର ସୃଷ୍ଟି ଏଇଟା। ତେଣୁ ମୁଁ ସବୁ ହାତ ଯୋଡ଼ି କହିବି, ଏମାନଙ୍କୁ ବାଡ଼ନ୍ତୁ ନାହିଁ। ଯାହା ପାଉଛନ୍ତି ଗଣ୍ଡା ଖାଇବାକୁ ଦିଅନ୍ତୁ। ଯଦି ନ ଖାଇବାକୁ ଦିଅନ୍ତୁ, ପିଟନ୍ତୁ ନାହିଁ ନା ବାଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ। ରହିଲି, କାଟି ମଝିରେ କାଟୁନୁ।